ନମସ୍କାର, ଆରବି କୁକିଂ କେଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସିମ୍ପଲ୍ ଚିକେନ୍ କଷା ବନେଇକି ଦେଖେଇବି। ଏବେ ଚାଲନ୍ତୁ, ଏହାକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ଆମେ 5-6 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏଥିରେ ହାଫ୍ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, 2ଟା ଗୁଜୁରାତି, ଅଳ୍ପ କିଛି ଡାଲଚିନି ଏବଂ କିଛି ଗୋଲମରିଚକୁ ଦେଇଦେବା। ଏବେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଦେଇଛି। ପିଆଜକୁ ଆମେ କିଛି ସମୟ ଫ୍ରାଏ କରିନେବା। ଏବେ ଏଥିରେ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଏଥିରେ ଏବେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲସେ ମିକ୍ସ କରିନେବା। ଏବେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇଦେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇ ଏହାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଟମାଟୋ ଏବେ ସିଝି ଆସିଲାଣି। ଏଥିରେ ଏବେ 1 ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବା ଏବଂ ଏହାକୁ ଆଉ କିଛି ସମୟ କଷି ନେବା। ଦେଖନ୍ତୁ, ଆମର ମସଲା ଭଲସେ କଷି ହେଇ ଆସିଲାଣି। ଏଥିରେ ଆମେ ଯେଉଁ ଚିକେନ୍ ରଖିଥିଲେ, ତାକୁ ଧୋଇକି ଦେଇଦେବା। ଏହାକୁ ଏବେ 2 ମିନିଟ୍ ହାଇ ଫ୍ଲେମ୍ରେ ଆମେ କଷି ନେବା। ଏଥିରେ ଆମେ ଏବେ ଟୋଟାଲି ପାଣି ୟୁଜ୍ କରିବାନି। ଏହାକୁ ଏବେ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଲା ପରେ ଆମର ଚିକେନ୍ରୁ ଅଟୋମେଟିକ୍ ପାଣି ବାହାରିଲାଣି। ଆମେ ଏଇ ପାଣିରେ ଏବେ ଚିକେନ୍କୁ ଭଲସେ କଷିବା। ଏଇଠି ମୁଁ ଏବେ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଦେଇଦେଇଛି। ଆପଣ ଆଳୁ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଆପଣଙ୍କ ପସନ୍ଦ। ୟାକୁ ଏବେ କଭର୍ କରି ଆଉ ଥରେ 3ରୁ 4 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଏହାକୁ ଆମେ ଏମିତି ଘୋଡ଼େଇ ଘୋଡ଼େଇ କରି କଷିବା। ଏହାଦ୍ୱାରା ଚିକେନରେ ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଆମର ଚିକେନ୍ ଭଲସେ କଷି ହେଇ ଆସିଲାଣି। ଏଥିରେ ଏବେ 1 କପ୍ ପାଣି ଦେଇଦେବା। ଯେହେତୁ ଆମେ ଚିକେନ୍ କଷା ବନାଉଛେ, ସେଥିପାଇଁ ଆମେ ଏଥିରେ କମ୍ ପାଣି ୟୁଜ୍ କରିବା। ଏହାକୁ ଏବେ କଭର୍ କରି 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ଆମର ଭଲସେ ସିଝି ଆସିଲାଣି। ପାଣି ବି ମଧ୍ୟ ଏଥିରୁ ଶୁଖି ଆସିଲାଣି। ଦେଖନ୍ତୁ, ଆମର ଏଥିରେ ଏବେ କିଛି କସ୍ତୁରୀ ମେଥି ଏବଂ ହାଫ୍ ଚାମଚ ଗରମ ମସଲାକୁ ଦେଇଦେବା। ଲାଷ୍ଟରେ କିଛି ଧଣିଆ ପତ୍ରକୁ ଦେଇ ଏହାକୁ ଭଲସେ ମିକ୍ସ କରିନେବା। ଏବେ ଆମର ଚିକେନ୍ କଷା ବନିକି ରେଡ଼ି ହେଇଗଲା।